ନିତ୍ୟାନ୍ତ ଛାଡିବା ଦରକାର। ସେ ଷ୍ଟେଟମେଣ୍ଟ କାଲି ଦେଇଛନ୍ତି, ମୁଁ ଦୋଷୀ ନୁହଁ। 22 ଦିନ ହେଲା କ'ଣ କରୁଥିଲେ, ସ୍ୱର୍ଗ ନା ମର୍ତ୍ତ୍ୟ ନା ପାତାଳରେ ଦିବେଶ ମିଶ୍ର, ଆମର CBI ଇନକ୍ୱାରୀ ଏକମାତ୍ର ଦାବି। ରେଳି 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 CBI ଆମର ଦାବି, CBI ଇନକ୍ୱାରୀ, ଦିବେଶ ମିଶ୍ରଙ୍କୁ ଆରେଷ୍ଟ କରାଯାଉ। କାହାକୁ ସେ କରନ୍ତୁ ନ କରନ୍ତୁ, ସାରା ଓଡ଼ିଶା ବ୍ୟାପିବୁ, ଗାଁ ଗହଳି ବ୍ୟାପିବୁ। ସାରା ଓଡ଼ିଶାରୁ ଆସିଛି ଯୁବ କଂଗ୍ରେସ। ପୁଲିସ ଭାଇମାନେ ଜାଣିନାହାନ୍ତି ମନ୍ତ୍ରୀଟା କ'ଣ ପାପ କରିଛି? 22 ଦିନ ପରେ ଉଚ୍ଚ ବେଳେ ଦେଉଛି, କେଉଁଠି ଥିଲା? ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ନବୀନ ପଟ୍ଟନାୟକ ପେଟରେ, ଯେତେ ମର୍ଡର ସବୁ ନବୀନ ଘୁଞ୍ଚାଇଛି। ଏ ପାପ କେହି ରଖିବ।